नमो भगवते वासुदेवाय। पंचमोऽध्याय। ऋषभवाच। हे पुत्र माने सावधाने, ଶୁଣହୋ ଆମ୍ଭର ବଚନେ। ଯେ ପ୍ରାଣୀ କଷ୍ଟେ କର୍ମ ମାନ, ନିର୍ଭରେ କରେ ଆଚରଣ। ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ, ପଡ଼େ ନରକ ମହାଘୋରେ। ଏ ବ୍ରହ୍ମ କର୍ମ ସତ ଗୁଣ, ତେଜେ ଅନନ୍ତ ଆରାଧନ। ନିର୍ବାଣ ମାର୍ଗେ ବିଦିତ, ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗ ମଆଦି ଯେତେ, ଏ ଘୋର ତମ ସତ ସୂତେ। ଯେ ଅବା ସତ୍ୟ ଶାନ୍ତ ଚିତ୍ତେ, ପ୍ରଶାନ୍ତ ସାଧୁ ସେ ଜଗତେ। ଯେ ଜନ୍ମ କ୍ରୋଧ ବିବର୍ଜିତ, ତାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମ ପାଦେ, ମନ ଅର୍ପଇ ଅପ୍ରମାଦେ। ତାବତ ଗୁଣମୟ ଧର୍ମ, ନୁହଁଇ ମାୟାରେ ସେ ଭ୍ରମ। ଯାବତ ମୋତେ ନ ଭଜଇ, ଭ୍ରମଇ ମାୟା ଭ୍ରମେ ସେହି। ଅନିତ୍ୟ ଦେହେ ନିତ୍ୟ କରେ, ସେ ସାଧୁ ନୁହଁଇ ସଂସାରେ। ତାବତ ପରାଭବ ଥାଇ, ଯାବତ ମୋତେ ନ ଚିହ୍ନଇ। ଯାବତ ନାନା କର୍ମ କରେ, ମନ ବଢ଼ଇ ନିରନ୍ତରେ। ତେଣୁ ସେ କର୍ମବଶ ହୋଇ, ନାନା ଶରୀର ସେ ବହଇ। ଅବୟ ବାସୁଦେବ ମୋହି, ମୋହର ସେବା ସ୍ନେହ ବହି। ସେ ହୁଏ ଗୃହ ବନ୍ଧୁ ପାର, ଯେଣୁ ଚିହ୍ନଇ ସେ ଈଶ୍ୱର। ସ୍ୱପ୍ନର ପ୍ରାଏ ଦେହେ ନର, କରଇ ନାନା ଅହଙ୍କାର। ନିଦ୍ରାରେ ଯେହ୍ନେ ସୁଖ ଭୋଗ, ଜାଗ୍ରତେ ପାଇ ଲାଭ ଲାଭ। ନିଦ୍ରାରେ ଯେହ୍ନେ ସୁଖ ଭୋଗ, ଜାଗ୍ରତେ ପାଇ ଲାଭାଲାଭ। ଗୃହ ବନ୍ଧନର କାରଣେ, ନାନା ସଙ୍ଗତ ବନ୍ଧୁ ଜନେ। ସ୍ତ୍ରୀ ପୁରୁଷ ଭାବ ହୋଇ, ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧର୍ମ, ମୋହର ଗୃହ ମୋର ଧନ। ବୋଲି ମାୟାରେ ହୋଇ ଛନ୍ନ। ଯାବତ କର୍ମ ବନ୍ଧ ମାନ, ନୁହଁଇ ତାହାର ଖଣ୍ଡନ। ଯାବତ ପାଦ ପଦ୍ମେ ଧ୍ୟାନ, ଆଶ୍ରୟ ନ କରନ୍ତି ଜନ। ପାଦ ପଲ୍ଲବ କରେ ଧରି, ତରନ୍ତି ଏ ଭବ ଲହରୀ। ଅଖିଳ ଗୁରୁ ମୁଁ ଯେ ହରି, ମୋତେ ଭଜିବେ ସ୍ନେହ କରି। ନିବୃତ୍ତେ ତୁଷ୍ଟ ହୋଇ ନରେ, ଭକ୍ତି କରିବେ ମୋହଠାରେ। ବେଶ ବଶ ନାହିଁ ଛାଡ଼ିବେ, ଭକ୍ତିରେ ମୋତେ ଆରାଧିବେ। ମୋହର ଗୁଣ କର୍ମ ମାନ, ନିରତେ କରିବେ କୀର୍ତ୍ତନ। ଇନ୍ଦ୍ରିୟ ଗୁଣକୁ ନିବାରି, ଆଧ୍ୟାତ୍ମ ବିଦ୍ୟାକୁ ବିଚାରି। ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ, ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଅନୁକ୍ଷଣେ, ଚିତ୍ତେ ଅର୍ପିବ ସୁଲକ୍ଷଣେ। ଭବ ଜଳରୁ ସେ ତରଇ, ତାହାର ଗୃହ ବନ୍ଧ କାହିଁ। କର୍ମ କରିବ ଯେ ସଂସାରେ, ଅର୍ପିବ ମୋହର ପୟରେ। କର୍ମ କରିବ ଯେ ସଂସାରେ, ଅର୍ପିବ ମୋହର ପୟରେ। ତାହାର କର୍ମ ବନ୍ଧ ମୁହିଁ, ଅକ୍ଳେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେଷ୍ଠ କର୍ମଠାରେ, ଶ୍ରଦ୍ଧା ନ କରନ୍ତି ଯେ ନରେ। ଅଳପ ସୁଖେ ମୋଦ ଭରି, ଅନ୍ୟନ ହିଂସାକୁ ଆବରି। ଅଶେଷ ଦୁଃଖର କାରଣ, କରନ୍ତି ହୋଇ ମତି ଭ୍ରମ।
ଦୃଷ୍ଟି ତାହାର ତହିଁ ରହି ଅବିଦ୍ୟା ସମୂହ ଦେଖଇ ଅନ୍ଧ ଯେ ସନେ ପଥ ଥାଇ କଣ୍ଟକ ଦୁର୍ଗମେ ଗମଇ ସେ ନୁହେଁ ଗୁରୁ ମିତ୍ର ହିତ୍ରା ସୁହୃଦ ଜନ ଆତ୍ମା ମାତା ନିୟତେ ମୃତ୍ୟୁ ନ ବିଚାରେ ଏମନ୍ତ ଅଛି ଏ ସଂସାରେ ମୂଢ଼େ ଜାଣିବେ ଅବା କାହିଁ ଅନିତ୍ୟ ମାୟାରେ ଭ୍ରମଇ ଭୋପୁତ୍ର ଶୁଣ ମୋ ଉତ୍ତର ଏ ଯେ ମୋହର କଳେବର ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ ଏବେ ଏମନ୍ତ ତୁମ୍ଭେ କର ମନକୁ ସମର୍ଥେଣ ଧର ଅକ୍ଳେଶ ବୁଦ୍ଧିରେ ସମସ୍ତେ ମୋ ରୂପ ଭଜ ଯଥୋଚିତେ ମୋର ବଚନ ଧରି ଚିତେ ସୁଖେ ବିହର ଏ ଜଗତେ ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜାଇ ଭୂତ ଗନ୍ଧର୍ବ ଯେ ମାନବ ପ୍ରମଥ ଗଣ ମହାଦେବ ସେ ବ୍ରହ୍ମ ସୁତ ଦୈତ୍ୟ ଆଦି ମୋର ଚରଣେ ଏ ପ୍ରସିଦ୍ଧି ସେ ବ୍ରହ୍ମ ସୁତ ଦୈତ୍ୟ ଆଦି ମୋର ଶରୀରେ ପ୍ରସିଦ୍ଧି ସର୍ବେ ଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର ଶ୍ରଦ୍ଧାରେ ଶୁଦ୍ଧ ମନେ ସେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ ସନ୍ତୋଷେ ଭଖଇ ମୁଁ ତାହା ଯଜ୍ଞେ ସନ୍ତୋଷ ନୋହେ ଯାହା ଯମ ନିୟମ ବେଦ ମତେ ପୂଜନ୍ତି ବିପ୍ରେ ଯଥୋଚିତେ ସକଳ ପରଙ୍କ ଅପର ମୋହି ଅନନ୍ତ ଯେ ଈଶ୍ୱର ସର୍ବମୋକ୍ଷାଦି ଦାତା ମୋହି ମୋ ବିନୁ ଅନ୍ୟ କେହି ନାହିଁ ଯେ ପ୍ରାଣୀ ଅକିଞ୍ଚନ ଦେହି ମୋହର ପାଦେ ମନ ଦେଇ ତାହାର ଯେତେ କର୍ମମାନ ସକଳ କରଇ ଗ୍ରହଣ ମୋହର ପୂଜା ତୁମ୍ଭେ ମାନେ କଲେ ଯେ ଯଥାର୍ଥ ବିଧାନେ ସଶ୍ରଦ୍ଧା ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ ମୋହର ଅନୁଗ୍ରହ ହେଲେ ସଂସାରେ ପ୍ରାଣୀ ଥାନ୍ତି ଭଲେ ସମନ ପାଶ ବନ୍ଧନରୁ ତରନ୍ତି ମହାସଙ୍କଟରୁ ଶ୍ରୀଶୁକ ଉବାଚ ଏମନ୍ତ ଶିକ୍ଷା ପୁତ୍ରେ ଦେଇ ବୃଷଭ ପ୍ରଭୁ ଭାବଗ୍ରାହୀ ପ୍ରାଣୀଙ୍କ ନିସ୍ତାର କାରଣ ଧର୍ମ ବିସ୍ତାରିଲେ ଆପଣ ତନୟ ସତମ ଦେଶାର ଶ୍ରେଷ୍ଠ ଯେ ଭରତ କୁମର ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ ସାଧୁ ସଙ୍ଗତେ ଅବିରତ ତାହାଙ୍କ ଗୁଣ ଯେ ବହୁତ ଅବନୀ ପାଳନର ପାଇଁ ରାଜତ୍ୱ ପଣ ତାକୁ ଦେଇ ଯେ ମୁକ୍ତ ଧର୍ମ ମହାମୁନି ଜ୍ଞାନ ବିଜ୍ଞାନ ଭକ୍ତି ଘେନି ତାହାଙ୍କ ଲକ୍ଷଣ ଆଚରି ବୃଷଭ ପ୍ରଭୁ ନର ହରି ବାହ୍ୟ ଶରୀର ମାତ୍ର ଧରି ଉନ୍ନତ ଭାବକୁ ଆଚରି ବିକୀର୍ଣ୍ଣ କରି କେଶ ବାସ ଉଲଗ୍ନ କରି କଟି ଦେଶ ସେ ଯେ ବଧିର ଜଡ଼ ମୁକ ତମ୍ବାର ପ୍ରାୟ କେଶ ଯାକ ଏମନ୍ତ ଅବଧୂତ ବେଶ ଧରି ଯେ ବ୍ରହ୍ମାଣ୍ଡର ଈଶ ପ୍ରାଣୀ କି ବଚନ ନ କହି ମୌନ ବ୍ରତକୁ ସେ ଘେନଇ ସକଳ ପୁର ଗ୍ରାମ ଗିରି ପୁର କାନନ ଆଦି କରି ଦୁର୍ଜନ ଦୁଷ୍ଟର ବଚନ ମୂତ୍ର ପୁରିଷ ପ୍ରକ୍ଷେପଣ
ଏପରା ଭବ ସେହୁ ବହି ସୁଖେ ଭ୍ରମନ୍ତି ଏକାମହି ଆପଣା ଠାରେ ମନ ଦେଇ ନିର୍ତ୍ତ ଆନନ୍ଦ ମନା ହୋଇ ଅତି କୋମଳ ସୁକୁମାର ଚରଣ ଯୁଗ ବେନିକର ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ ଅତି ସୁନ୍ଦର ସେ ଶରୀର ଈଷତ ହାସ୍ୟ ଦିଗମ୍ବର ଅତି ସୁନ୍ଦର ସେ ଶରୀର ଈଷତ ହାସ୍ୟ ବିମ୍ବାଧର ନବନଳିନ ଦଳ ଜେହ୍ନେ ଲୋଚନ ଯୁଗଳ ତେସନେ ସୁବର୍ଣ୍ଣ ସୁସଂଯୋଗ ପୋଳ ନିଗୂଢ଼ କଣ୍ଠ ଯେ ମଞ୍ଜୁଳ ସେ ରୂପ ଦେଖିଣ ନୟନେ ଭାବେ ସେ ସୁରପତ୍ନୀମାନେ କୁସୁମ ଗନ୍ଧ ବାସେ ମନ ତକ୍ଷଣେ ହୋଇ ଛନ ଛନ ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାଇ ଏମନ୍ତେ କହିବଇ ତୋତେ ଅଷ୍ଟାଙ୍ଗ ଯୋଗ ନାନା ମତେ କରି ସେ କୈବଲ୍ୟ ଦାତା ଯେ ପ୍ରଭୁ ଯୋଗ୍ୟ ଇଷ୍ଟ ପିତା ଏମନ୍ତେ ନାନା ଯୋଗ ଚିନ୍ତି ସେ ହରି ଭକତର ଗତି ସକଳ ଆତ୍ମାଭୂତେ ସେହି ଋଷଭ ଅଂଶେ ଦେହ ବହି ପରମ ପ୍ରଭୁ ଯୋଗେଶ୍ୱର ଯୋଗ ସାଧିଲେ ସେ ଅପାର ସେ ପ୍ରଭୁ ଚରଣେ ମୋ ଚିତ ନିଶ୍ଚଳେ ରହୁ ଅବିରତ କହଇ ବିପ୍ର ଜଗନ୍ନାଥ ଜନନୀ ସ୍ତାରେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ଋଷଭ ରାଜପୁତ୍ର ଧର୍ମାଚରଣେ ନାମ ପଞ୍ଚମୋଧ୍ୟାୟୋ ଓಂ ନମୋ ଭଗବତେ ବାସୁଦେବାୟ।